ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମେ ଏକ ବର୍ଗକ୍ଷେତ୍ର ଉପରେ ଆଦର୍ଶ ପରୀକ୍ଷା ପାଇଁ କିଛି ବିଷୟବସ୍ତୁ ଆଲୋଚନା କରିବା। ଦେଖିବା ବର୍ଗକ୍ଷେତ୍ର ଆମେ କାହାକୁ କହିବା ଏବଂ ଏହା ଉପରେ କିଛି ସୂତ୍ର ଉପରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଯେଉଁ ଚତୁର୍ଭୁଜର ଚାରୋଟି ବାହୁ ସମାନ ଓ ଚାରୋଟି କୋଣ ସମାନ, ସେହି ଚତୁର୍ଭୁଜକୁ ଆମେ ବର୍ଗକ୍ଷେତ୍ର ବୋଲି କହିବା। ଏଠାରେ ଆମେ ଏ ବି ସି ଡି ଏକ ବର୍ଗକ୍ଷେତ୍ର ନେଇଛୁ, ଯାହାର ପ୍ରତ୍ୟେକ ବାହୁ ସମାନ ଅଛି ଏବଂ ପ୍ରତ୍ୟେକ କୋଣ ସମକୋଣ ଅଟେ। ପ୍ରତ୍ୟେକ କୋଣ ସମକୋଣ ଅଟେ, 90 ଡିଗ୍ରୀ ଅଟେ। ଏହା ଦେଖନ୍ତୁ, ଏ ବି ସି ଡି ଏକ ବର୍ଗକ୍ଷେତ୍ର। ଏଠାରେ ଆମେ ଚାରୋଟି ବାହୁ ସମାନ ଏବଂ ଏଠାରେ ଚାରୋଟି କୋଣ ସମାନ, ପ୍ରତ୍ୟେକ କୋଣ ସମାନ ଓ 90 ଡିଗ୍ରୀ। ଦୁଇଟି କର୍ଣ୍ଣ ଅଛି, ବି ଡି କର୍ଣ୍ଣ ଏବଂ ଏ ସି କର୍ଣ୍ଣ ଅଛି। ଏ ଦୁଇଟି କର୍ଣ୍ଣ ମଧ୍ୟ ସମାନ ଅଟେ। ଏହାକୁ ନେଇ ଆମେ ଗୋଟିଏ ସୂତ୍ର, କେତେ ଗୁଡ଼ିଏ ସୂତ୍ର ଦେଖିବା। ସୂତ୍ର ଗୁଡ଼ିକ ହେଉଛି, ବର୍ଗକ୍ଷେତ୍ରର ପରିସୀମା ହେଉଛି ବାହୁ ଗୁଣନ 4 ଏକକ। ପରିସୀମା ଯଦି ଆମେ ବାହାର କରିବା, ବାହୁ ଯାହା ଦେଇଥିବ ତାରେ 4 ଗୁଣିବା ଏବଂ ବାହୁରେ ଯାହା ଏକକ ଥିବ, ସେମି କିମ୍ବା ମିଟର, ଫୁଟ କିମ୍ବା ଇଞ୍ଚ, ଯାହା ବି ଥିବ ସେଇ ଏକକ ହିଁ ରହିବ। ତାପରେ ନେକ୍ସଟ ଆମର ସୂତ୍ର ହେଉଛି ବର୍ଗକ୍ଷେତ୍ର ବାହୁ। ଯଦି ପରିସୀମା ଦେଇଥିବ, ବାହୁ ପଚାରିଥିବ, ତେବେ ଆମେ ବର୍ଗକ୍ଷେତ୍ର ବାହୁ ଇକ୍ୱାଲ୍ ଟୁ ପରିସୀମା ବାଇ 4 ଏକକ ବୋଲି ଆମେ କହିବା। ତେବେ ପରିସୀମାରେ ଆମେ ଯାହା ବି ପରିସୀମା ଦେଇଥିବ, ତାହିଁରେ 4କୁ ଆମେ ହରଣ କରିକି ବାହୁକୁ ଆମେ ବାହାର କରିବା। ତୃତୀୟ ସୂତ୍ରଟି ହେଉଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ବର୍ଗକ୍ଷେତ୍ରର କ୍ଷେତ୍ରଫଳଟି ହେଉଛି ବାହୁ ଗୁଣନ ବାହୁ। ବାହୁ ଯାହା ବି ଦେଇଥିବ, ବାହୁ ଗୁଣନ ବାହୁ କରିକି ଆମେ ଉତ୍ତରଟି ବାହାର କରିବା ଏବଂ ଶେଷରେ ବର୍ଗ ଏକକ ଲେଖିବା। ବାହୁ ଯଦି ମିଟର ଦେଇଥିବ, ତେବେ ଆମେ କ୍ଷେତ୍ରଫଳକୁ ବର୍ଗ ମିଟର ବୋଲି ଲେଖିବା। ଯଦି ବାହୁ ସେମି ଦେଇଥିବ, ତେବେ ଆମେ କ୍ଷେତ୍ରଫଳଟିକୁ ବର୍ଗ ସେମି ବୋଲି ଆମେ ଲେଖିବା। ଏହାପରେ ଆମେ ବର୍ଗକ୍ଷେତ୍ରର ବାହୁ ବାହାର କରିବା। କେତେବେଳେ ପ୍ରଥମେ ବାହାର କରିଥିଲେ ପରିସୀମା ଦେଇଥିଲେ ବାହୁ ବାହାର କରିବା, ଏବେ କ୍ଷେତ୍ରଫଳ ଦେଇଥିଲେ କିପରି ଆମେ ବାହୁ ବାହାର କରିବା ଦେଖିବା। ବର୍ଗକ୍ଷେତ୍ରର ବାହୁ ଇକ୍ୱାଲ୍ ଟୁ କ୍ଷେତ୍ରଫଳର ରୁଟ୍ ଓଭର। କ୍ଷେତ୍ରଫଳରେ କ୍ଷେତ୍ରଫଳ ଯାହା ବି ଦେଇଥିବ, ତାର ଆମେ ବର୍ଗମୂଳ ଆମେ ବାହାର କରିବା। ଉଦାହରଣ ମନେକର ଦେଇଛି କ୍ଷେତ୍ରଫଳ 25 ବର୍ଗ ମିଟର, ତେବେ ବାହୁ ହେବ 5 ବର୍ଗ ମିଟର। 25ର ବର୍ଗମୂଳ ହେଉଛି 5। ଏହା ଉପରେ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା, ବର୍ଗ ଏବଂ ବର୍ଗମୂଳ ଉପରେ ଆଲୋଚନା କରିବା। ଏହାପରେ ଆସିଛି ବର୍ଗକ୍ଷେତ୍ର କର୍ଣ୍ଣ କିପରି ବାହାରିବ। ବର୍ଗକ୍ଷେତ୍ର କର୍ଣ୍ଣ ହେଉଛି ବାହୁ, ବର୍ଗକ୍ଷେତ୍ର ବାହୁ ଗୁଣନ ରୁଟ୍ ଟୁ। ବାହୁରେ ଆମେ ଯଦି ରୁଟ୍ ଟୁକୁ ମଲ୍ଟିପ୍ଲାଏ କରିବା, ଗୁଣିଦେବା, ତେବେ ବର୍ଗକ୍ଷେତ୍ରର କର୍ଣ୍ଣ ବାହାରିଯିବ। ବର୍ଗକ୍ଷେତ୍ରର ବାହୁ କିପରି ବାହାର କରିବା? ଯଦି କର୍ଣ୍ଣ ଦେଇଛି, ବାହୁ କିପରି ବାହାରିବ? ବର୍ଗକ୍ଷେତ୍ରର କର୍ଣ୍ଣ ବାଇ ରୁଟ୍ ଟୁ। ଯଦି କର୍ଣ୍ଣରେ ଆମେ ରୁଟ୍ ଟୁକୁ ହରଣ କରିଦେବା, ଡିଭାଇଡ଼ କରିଦେବା, ତେବେ ବର୍ଗକ୍ଷେତ୍ରର ବାହୁ ବାହାରି ଆସିବ। ଏବେ ଆମେ ସୂତ୍ର ଗୁଡ଼ିକ ଜାଣିଲେ। ନେକ୍ସଟ କ୍ଲାସ୍ରେ ଏହି ସୂତ୍ରର ପ୍ରୟୋଗ କିପରି ହେବ, ଆମେ ଏହାର